ନମସ୍କାର ଜୁହାର ଆଜ ଗୋଟେ ମୁଇଁ ଆପଣମାନଙ୍କୁ ଏନ୍ତା ଜାଗା ଦେଖାମି ଯେନ୍ଟାକି ବରଗଡ଼ରୁ 1-2 କିଲୋମିଟର ପାଞ୍ଚ ଛତର ଏରିଆରେ ଅଛେ ଯେନ୍ଟାକି ଆମର୍ ସୁଖୁଆ ବଜାର ବରଗଡ଼ର କୁହାଯାଏସି ଆଉ ସେଟା ବହୁତ ଲୋକ ନାଇଁ ଜାନି କେନ୍ ଜାଗାରେ ଅଛେ ବୋଲିକିରି ସେନ ସବୁ ଶୁଖୁଆ ଝୁରି ଶୁଖୁଆ ଇସବୁ ମିଲ୍ସି ତ ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖାମି ସେ ଶୁଖୁଆ ବଜାର କେନ୍ ଜାଗାରେ ଅଛେ ଆଉ ଏଇଟା ଦେଖୁନ୍ ମୁଇଁ ଆସିକରି ଠିଆ ହେଇଛେ ପାଞ୍ଚ ଛତର ପାଖେ ଯେନ୍ ଓଭରବ୍ରିଜ୍ ଅଛେ ସେ ଓଭରବ୍ରିଜ୍ ଉପରେ ଠିଆ ହେଇଛେ ତ ବରଗଡ଼ରୁ ସମ୍ବଲପୁର ଆଡ଼କେ ଯଦି ଯିମା ତ ସେ ଶୁଖୁଆ ବଜାରଟା ପଡ଼୍ବା ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖଉଛେ ଆଗକେ ଦେଖୁନ୍ ଏଇ ଓଭରବ୍ରିଜ୍ ନୁ ଆମେ ରାଇଟ୍ ସାଇଡ୍ ଆଡ଼କେ ଯଦି ଦେଖ୍ମା ଦେଖୁନ୍ ଏନ ଗୋଟେ ଝୁପଡ଼ି ଟାଇପ୍ର ଦେଖାଯାଉଛେ ଦେଖୁନ୍ ମୁଇଁ ଆପଣଙ୍କୁ ଜୁମ୍ କରିକିରି ଦେଖଉଛେ ଦେଖୁନ୍ ଇ ଉପରୁ ବି ଦିଶୁଛେ ଦେଖୁନ୍ ଏନ ଗାଡ଼ିମାନେ ଲାଗିଛେ ଏଇଟା ହେଲା ଶୁଖୁଆ ବରଗଡ଼ର ଶୁଖୁଆ ଗୁଦାମ ତ ଏଇଟା କେନ୍ଥେଇ ଯିମା ସିଧା ଯିମା ଓଭରବ୍ରିଜ୍ ତଲ୍କେ ଉତିର୍ମା ଓଭରବ୍ରିଜ୍ ନୁ ହେ ତଲାଡ଼ୁ ଗୋଟେ ରାସ୍ତାଟେ ଅଛେ ଦେଖୁନ୍ ହେ ତଲୁ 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 ଆସ୍ମା ଆଉ ହେ ଜାଗାକେ ଯିମା ଦେଖୁନ୍ ଇଟା ରାସ୍ତା ଅଛେ ତଲେ ମାଟି ରାସ୍ତା ଅଛେ ଚାଲୁନ୍ ଯିମା ହେ ଜାଗାକେ ଦେଖୁନ୍ ଏଇଟା ଓଭରବ୍ରିଜ୍ ନୁ ମୁଇଁ ତଲ୍କେ ଆସ୍ଲି ନ ତଲ୍କେ ଆସ୍ଲା ପରେ ସମ୍ବଲପୁର ଯିବା ରାସ୍ତାରେ ଓଭରବ୍ରିଜ୍ ସର୍ଲା ଯେନ୍ ଜାଗାରେ ସେ ଜାଗାରେ ଦେଖୁନ୍ ରାଇଟ୍ ଆଡ଼କେ ଗୋଟେ ରାସ୍ତା ଅଛେ ତ ଏଇ ରାସ୍ତା ଆଡ଼କେ ଆମେ ଯିମା ଏହାଦେ ଏ ମାଟି ରାସ୍ତାରେ ଯିବାରକେ ପଡ଼୍ବା ଇନ ପାଖାପାଖି 1/2 କିଲୋମିଟର ହେବା ଚାଲୁନ୍ ଆଗକେ ଯିମା ଏଇଟା ଓଭରବ୍ରିଜ୍ ଦେଖୁନ୍ ଆଉ ଇନ ଗୋଟେ ଲେଫ୍ଟ ସାଇଡ୍ ରାସ୍ତା ଯାଇଛେ ଇଆଡ଼କେ ଯିମା ଆମେ ଦେଖୁନ୍ ମୁଇଁ ଇହାଦେ ଆସିଯାଇଛେ ବରଗଡ଼ର ଶୁଖୁଆ ଗୋଦାମ ଆଉ ଇନ ଦେଖୁନ୍ ବହୁତଟେ ଦୋକାନ ଅଛେ ଯେନକି ମାନେ ଶୁଖୁଆ ବିକ୍ରି ହେଉଛେ ସବୁ ପ୍ରକାର ଶୁଖା ଝୁରି ବିକ୍ରି ହେଉଛେ ଚାଲୁନ୍ ପଚାରିକରି ବୁଝ୍ମା ଦେଖ୍ମା କେନ୍ତା କାଣା ରେଟ୍ ଅଛେ ଦେଖୁନ୍ ବହୁତ ଭେରାଇଟିର ଶୁଖା ଝୁରି ଅଛେ ଶୁଖୁଆ ଦେଖୁନ୍ ସବୁ ପ୍ରକାର ଭେରାଇଟିର ଅଛେ ଦେଖୁନ୍ ଯେନ୍ତା ଭେରାଇଟି ଚାହିଁବେ ଯେନ୍ ଭେରାଇଟି ଚାହିଁବେ ସବୁ ପ୍ରକାର ଇନ ଆଭେଲେବୁଲ୍ ଅଛେ ଭାଇ ଜଣେ ବସିଛନ୍ ଯିଏକି ଶୁଖା ଗୋଦାମର ତାଙ୍କର ମାଲିକାନ୍ ତାକୁ ଟିକେ ପଚାରିକରି ବୁଝ୍ମା କେନ୍ତା କାଣା ରେଟ୍ ଅଛେ କେନ୍ତା କାଣା ବିକ୍ରି ହେସି ଆଉ ଆଜ୍ଞା ନମସ୍କାର ସାର୍ ଆପଣଙ୍କର ନାଁଟା କହିବେ ଟିକେ ଆଜ୍ଞା ଗଣପତି ବେହେରା ଗଣପତି ବେହେରା ଆଜ୍ଞା ଇ ଯେନ୍ ଶୁଖୁଆ ବଜାରଟା ଅଛେ ଏଇ ଜାଗାରେ ଏଇଟା କେବେରୁ ଅଛେ ଇନ ପ୍ରାୟ 20-25 ବର୍ଷ 20-25 ବର୍ଷ ହେଲାନ ଏଇ ଜାଗାରେ ଅଛେ ଦେଖୁନ୍ କିନ୍ତୁ ଆପଣ ଏଇଟା ଶୁଖୁଆଟା କେନ ଆନୁଛନ୍ ଏଇଟା ଆମର ପାରାଦ୍ୱୀପ ଆସୁଛି ପାରାଦ୍ୱୀପ ବରହମପୁର ପାରାଦ୍ୱୀପ ବରହମପୁର ଆଡ଼ୁ ଆନୁଛନ୍ ଆଇନ କେତେଟା ଦୋକାନ ଅଛେ ଆଜ୍ଞା ଟୋଟାଲ ତିନିଟା ଦୋକାନ ଆଉ ଏଇଟା ଦେଖୁନ୍ ମହାରାଷ୍ଟ୍ର ବମ୍ବେରୁ ଆସୁଛି କେନ୍ଟା ଇ ଚିଙ୍ଗରି ଏଇଟା ଦେଖୁନ୍ ମହାରାଷ୍ଟ୍ରରୁ ଆସୁଛେ ସମୁଦ୍ରରୁ ମରାଲାଟା ଏଇଟା ଗୋଟେ ଭେରାଇଟି ଦେଖୁନ୍ ବହୁତ ଛୋଟ ଛୋଟ ଚିଲିକା ହଁ ହଁ ଆଉ ଏଇଟା ମାନେ ଯେନ୍ ଅଛେ ବିନା କଣ୍ଟା ବାଲା ମାନେ ଛୁଆମାନେ ଖାଇପାରିବେ ଏଇଟା ଛୁଆମାନେ ବି ଖାଇପାରିବେ ଏଇଟା ବିନା କଣ୍ଟା ବାଲା କଟାପରା ନାଁଟା ହଁ ହଁ ଗୋଟେ ମିନିଟ୍ ତ ଏଇଟା ଯେନ୍ ଶୁଖୁଆଟା ଏଇଟା ଆକ୍ଚୁଆଲିରେ ଜଣେ ଯଦି ଚାହେବା ଅଧା କେଜି କେଜି ନେଇପାର୍ବା କି ସେଟା ତାମାନେ ତାହାକେ ରିଟେଲ୍ ରେଟ୍ ପଡ଼୍ବା ନିକେ ଏଇଟା କେଜି 180 ପଡ଼୍ବା ଦେଖୁନ୍ ଏଇଟା କେଜି 180 ଟଙ୍କା ପଡ଼୍ବା ଏଇଟା ଛୁଆମାନେ ବି ଖାଇପାର୍ବେ ଏଥିରେ କଣ୍ଟା ନାହିଁ ହଁ ବହୁତ ବଢ଼ିଆ ଯେନ୍ମାନେ ଶୁଖୁଆ ପ୍ରେମୀ ମାନ ଇନ ଆସିକରି ନେଇପାର୍ବେ ପାରାଦ୍ୱୀପରୁ ଆସୁଛେ ଦେଖୁନ୍ ବହୁତ ଭେରାଇଟି ଅଛେ ମାନେ କମ୍ ସେ କମ୍ ଆପଣଙ୍କର ଦିନ କେତେଟା ଭେରାଇଟି ଅଛେ ଆମର ପ୍ରାୟ ମିନିମମ୍ ଭେରାଇଟି 15 ଶୁଖୁଆ ଭେରାଇଟି ଦେଖୁନ୍ ଏଇ ଜାଗାରେ ଆପଣ ଯେନ୍ ମାନେ ବି ଦୋକାନ ଅଛେ ଆସିକରି ଇନ ନେଇପାରିବେ ଆଜ୍ଞା ଆଜ୍ଞା ମାନଙ୍କର ନ ଆପଣଙ୍କୁ ହୋଲସେଲ୍ ରେଟ୍ ଲାଗିଯିବା ଏ ସବୁ ସବୁ ଭୁକ୍ତା ଆଡ଼ୁ ଆସୁଛି ଏଇଟା ଶୁଖୁଆ ଝୁରି ନା ଶୁଖୁଆ ଶୁଖା ଝୁରି ହଁ ହଁ ଦେଖୁନ୍ ଏଇଟା ଶୁଖୁଆ ଝୁରି ହଁ ଆମର ଏଇ ମହାନଦୀର ଏଇଟା ସବୁ
ଆଇନ ଯେତେ ଦେଖୁଛନ୍ ବିଭିନ୍ନ ପ୍ରକାର ଏଇଟା ସବୁ ପାରାଦ୍ୱୀପ ଆଡ଼ୁ ଆସୁଛେ। ଦେଖୁନ୍ ପାରାଦ୍ୱୀପର ଶୁଖୁଆ, ଏଇଟା ସବୁ ଶୁଖୁଆ ମାନେ ପ୍ୟାକିଂ ହେଇକିରି ଆସିଛେ। ଏଇଟା ଆଉ ଗୋଟେ ଦୋକାନକେ ମୁଇଁ ଆସିଛେ, ଆୟାକୁ ଟିକେ ପଚାରିକିରି ବୁଝମା। ବରଗଡ଼ର ଏଇ ଜାଗାରେ ଶୁଖୁଆକୁ ଦାମ ଅଛେ, ବହୁତ ଲୋକ ନାଇଁ ଜାନି, ତ ଆପଣମାନେ ଆସିକରି ଇନ ନେଇପାରିବେ ହୋଲସେଲ୍ ରେଟ୍ରେ। ଦେଖୁନ୍ ଆମର ଭାଇ ଗୋଟେକେ ମୁଇଁ ଭେଟିଲି ଇନ, ସେ ଆସିକରି ଏ ଜାଗାରୁ ଶୁଖୁଆ ନେଉଛନ୍, ତ ତାକୁ ଟିକେ ପଚାରିକିରି ବୁଝମା। ତାଙ୍କର ଦୋକାନ ଅଛି, ଘରେ ଖାଇବାର୍ ଲାଗି ନେଉଛନ୍ ଯେ। ଆଉ ଭାଇ ଏ ଯେନ୍ ଶୁଖୁଆଟା ନେଉଛ, ଏଇଟା କାଣା ଘରେ ଖାଇବାର୍ ଲାଗି କି ଦୋକାନ ଅଛି? ଘରେ ଖାଇବାର୍ ଲାଗି। ଆପଣଙ୍କ ନାଁଟା କହିବେ? ମୋ ନାଁ ସୁଶାନ୍ତ ସାହୁ, ବାନ୍ଧୁଟିଆ ୱାର୍ଡ ନମ୍ବର 18। ଆଚ୍ଛା, ଏଇଟା କେତେ ନେଉଛନ୍? କେତେ କେଜି? କେଜି ନେଇ କେଜି ଏଇଟା ନେଇକରି ଏଇଟା ଘରେ ଖାଇବା ଲାଗି? ଘରେ ଖାଇବା ଲାଗି। ଆଚ୍ଛା, ଇନର କ୍ୱାଲିଟିଟା ଭଲ ରହୁଛି? କ୍ୱାଲିଟିଟା ବଢ଼ିଆ ରହୁଛି। ରେଗୁଲାର ନେସନ ଆପଣ? ହଁ, ରେଗୁଲାର ନେସି, ସରିଗଲେ ପ୍ରାୟ ନେସି। ହଁ, ଆକ୍ଚୁଆଲି ଏଇଟା ବରଗଡ଼ର ବହୁତ ଲୋକ ନାଇଁ ଜାନି ଯେ ଏଇ ଜାଗାରେ ଶୁଖୁଆ ଗୋଦାମ ଅଛି। ଇନ ଦୋକାନର ଯେ ମାଲିକ ଅଛନ୍, ତାହାକୁ ଟିକେ ପଚାରିକି ବୁଝମା ଚାଲୁନ। ଆଉ ଏଇ ଶୁଖୁଆ ଗୋଦାମର ଯେ ଅନର ଆନ ଯେ ମାଲିକାନ ଏ ଜାଗାରେ ବସିଛନ୍, ଆଜ୍ଞାଙ୍କ ସାଙ୍ଗେ ଟିକେ ଭେଟ ପଡ଼ମା। ଆଜ୍ଞା ନମସ୍କାର ସାର୍, ଆପଣଙ୍କ ନାଁଟା? ସୁକାନ୍ତ ବେହେରା। ସୁକାନ୍ତ ଆଜ୍ଞା, ଏଇ ଜାଗାରେ ଶୁଖୁଆ ଗୋଦାମ ଦେଇଛନ୍, ଇନ ଆପଣଙ୍କର କେତେ ବରଷ ହେଲାନ ଆଜ୍ଞା ଏଇ ଜାଗାରେ? ପାଞ୍ଚ ସାତ ବରଷ ହେଲାନ। ଆଚ୍ଛା, ଇନ ଯେନ୍ ଶୁଖୁଆ ଆପଣ ରଖିଛନ୍, କେତେଟା ଭେରାଇଟିର ରଖିଛନ୍? ସବୁ ପନ୍ଦର କୋଡ଼ିଏ ଭେରାଇଟିର ଦେଖୁନ୍ ଏଇ ଜାଗାରେ ଅଛେ। ଆଉ ରିଟେଲ ଯଦି ଯେ ନେବା ସେ ହିସାବରେ ଦଉଛନ୍ କେଜି, ଅଧା କେଜି ଏନ୍ତା ରିଟେଲିଂ କି ଖାଲି ହୋଲସେଲ? ଦୁଇଟା ହୋଲସେଲ ରିଟେଲ। ଆପଣ ଯଦି ରିଟେଲ ଅଧା କେଜି କେଜି ନେବାର ଲାଗି ଚାହିଁବେ ବେଲେ ବି ଆସିକରି ନେଇପାରିବେ। ଭାଇ ଗୋଟେ ବି ଇନ ବିକୁଛନ୍, ତାଙ୍କ ନାଁ ଟିକେ ପଚାରିକି ବୁଝମା। ଆଜ୍ଞା ନମସ୍କାର। ନମସ୍କାର, ଆପଣଙ୍କର ନାଁ? ରାମଚନ୍ଦର। ରାମଚନ୍ଦର ଆଜ୍ଞା, ଇନ ଶୁଖୁଆ ବିକୁଛନ୍। ଆଚ୍ଛା, ଟିକେ ବଦନ କେନ୍ଟା, ହୀରାକୁଦର କେନ୍ଟା, ମହାନଦୀର ଟିକେ ବଦନ? ତ ଭାଙ୍ଗି ଅଛେ, ଅର୍ ପୋଟିଆ ବି ଅଛେ। ପୋଟିଆ କେନ୍ଟା? ଭାଙ୍ଗିନ ଏଇଟା, ଏଇଟା ଭାଙ୍ଗିନ, ଏଇଟାକେ ଭାଙ୍ଗିନ କୁହାଯାଏ। ଏଇଟା କ'ଣ ମହାନଦୀର? ମହାନଦୀର ଏଇଟା ଯେତେ ଦେଖୁଛନ୍, ଏଇଟା ଦେଖୁନ୍ ମହାନଦୀର। ଆଉ ଇ ତଲେ ଯେତିକି ଦେଖୁଛନ୍, ଏଇଟା ସବୁ ପାରାଦ୍ୱୀପ ନୁ ଆସିଲାଟା? ଏଇଟା ପୁରା ଅଲ୍ ଅଲ୍ ଭେରାଇଟି, ଆନ୍ଧ୍ରା ବହୁତ ଭେରାଇଟି, ଓଡ଼ିଶା ଆନ୍ଧ୍ରା ସବୁ, ଓଡ଼ିଶା ଆନ୍ଧ୍ରା ବିଶାଖାପାଟନାରୁ ବି ଆସୁଛେ କହୁଛନ୍ ଆଜ୍ଞା। ଆପଣମାନେ ଦେଖିଲେ ଶୁଖୁଆ ଗୋଦାମ ଆମର ବରଗଡ଼ର କେନ୍ ଜାଗାରେ ଅଛେ, ଆପଣ ଚାହିଁବେ ଚାହିଁବେ ବୋଲେ ଆସିକରି ଇନ ନେଇପାରିବେ। ବିକ୍ବାର୍ ଲାଗି ଚାହିଁବେ ବୋଲେ ହୋଲସେଲ୍ ରେଟ୍ରେ ବି ନେଇପାରିବେ, ଆଉ ନିଜର ଘରର ଖାଇବାର୍ ଲାଗି କେଜି ଅଧେ କେଜି ଦୁଇ କେଜି ବି ଯଦି ନେବାର୍ ଲାଗି ଚାହିଁବେ ତ ଆସିକରି ଏଇ ଜାଗାରେ ନେଇପାରିବେ। ଭିଡ଼ିଓଟାକେ ଇନ ଏଣ୍ଡ କରୁଛେ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବାର ନାଇଁ ଭୁଲ୍ବେ, ଲାଇକ୍ ସେୟାର୍ ଆଉ କମେଣ୍ଟ ବି କରିବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।